ନାଇଁ ନାଇଁ ମିଳିନି। କଣ ଚାହାନ୍ତି କେମିତି ଆପଣ ବେବି ଚାହୁଁଛନ୍ତି କଣ? ଆମେ ଚାହୁଁଛୁ ନାଇଁ ଆମେ ଚାହୁଁଛୁ ନାଇଁ କି ପ୍ରକାର ନାଇଁ ତ ଦୋଷୀ କି ଧରା ହଉ ନା ଦୋଷୀ ଧରା ହେଇଗା ଜୀବନ ଦୋଷୀ ଦି ଜଣ ଧରାଇଛନ୍ତି ଆମର ପ୍ରଥମରୁ ସେଇ ଯାହା ଥିଲା ଯେ ଆଉ କିଏ ଅଛନ୍ତି ତାଙ୍କୁ ଧରାଯାଉ ତାକୁ ତ ଦୁଇ ଜଣ ମାରିପାରିବେନି ଆମେ ପ୍ରଥମରୁ କହୁଛୁ କ୍ରାଇମ୍ ବ୍ରାଞ୍ଚ ଭରସା ଦେଉଛି କିନ୍ତୁ ଏପର୍ଯ୍ୟନ୍ତ ତ ଆମ ଆମ ସନ୍ତୁଷ୍ଟ ହେବାକୁ ନା ମାରିବାର କାରଣଟା କଣ ସେ ସେମିତି ପିଲା ନଥିଲା ଛୋଟ ପିଲାଙ୍କୁ ବି ପଚାରନ୍ତୁ ତାର ସେମିତି କିଛି ବି ନ୍ୟାୟ ପାଇଁ ଅପେକ୍ଷା କରିବା ଆଉ କଣ କରିବୁ କଣ କରିବୁ ଆଉ ସାନ ବନ୍ଧକେରା ଗ୍ରାମରେ ପ୍ରଚାର ପାଇଁ ଆସିଥିଲି ଆମ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଆଉ ସେଇ ସମୟରେ ମତେ ଜଣେ ଦେଖେଇଲା ଏଇଟା ହଉଛି ଚିତ୍ତ ପଲେଙ୍କ ଘର ରହିପାରିଲିନି ତାଙ୍କ ଘର ଭିତରକୁ ଗଲି ତାଙ୍କ ବଡ଼ମା ଥିଲେ ତାଙ୍କ ଭଉଣୀ ଥିଲେ ତାଙ୍କୁ କହିଲି କି ଆପଣଙ୍କ ଦୁଃଖରେ ଆମେ ମଧ୍ୟ ଦୁଃଖିତ ସେମାନେ ମଧ୍ୟ କହିଲେ କି ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ତାଙ୍କ ଭାଇ ନ୍ୟାୟ ପାଇନି ତାଙ୍କ ବଡ଼ ମା ମୁଁ ତାଙ୍କୁ ଯେମିତି ଦେଖିଲି କାନ୍ଦି ପକାଇଲେ ତାଙ୍କ ଆଖିରୁ ଲୁହ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ ତାଙ୍କ ସ୍ତ୍ରୀକୁ ଖୋଜିଲି ଯେହେତୁ ଗୋଟେ ବହୁତ ସାନ ବୟସର ଯୁବତୀ ଯାହାଙ୍କ ସିନ୍ଦୁର ଲିଭି ଯାଇଛି ଯାହାଙ୍କ ସ୍ୱାମୀର ହତ୍ୟା କରାଯାଇଥିଲା ତାଙ୍କ ସାଙ୍ଗରେ ଭେଟିବା ଇଚ୍ଛା ଥିଲା କିନ୍ତୁ ସେ ନଥିଲେ ତାପରେ ତାଙ୍କ ଆଉ ଜଣେ ଭଉଣୀ ସାଙ୍ଗରେ ଦେଖାହେଲି ଯେ ମୋତେ କହିଲେ କି ଆପଣ ପୂର୍ବରୁ କାହିଁ ଆସିନଥିଲେ ଆଗରୁ କାହିଁ ଆସିନଥିଲେ ଏଇ ପ୍ରଚାର ମାହୋଲରେ ମୋତେ ଲାଗୁଛି ରାଜନୀତି ତାଙ୍କୁ ମନେ ପକାଇଦେଲି ଚିତ୍ତବାବୁଙ୍କ ଚିତ୍ତଭାଇଙ୍କ ମୃତ୍ୟୁ ସମୟରେ କେମିତି ରାଜନୀତି ଘେରି ଯାଇଥିଲା କେମିତି ତାକୁ ଘଣ୍ଟ ଘୋଡ଼େଇଲେ ଯେଉଁ ଲୋକଙ୍କୁ ଆଗ ଦୋଷୀ କହୁଥିଲେ ଯେଉଁ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାଗୁଥିଲେ ଦାବି ରଖୁଥିଲେ ତାଙ୍କ ପରିବାର ଲୋକେ ରାତାରାତି ଯେତେବେଳେ ସେଇଟା ପାଲଟିଗଲା ସେତେବେଳେ ଆମମାନେ ବି ପଛଘୁଞ୍ଚା କଲୁ ଆଜ୍ଞା ଯେତେବେଳେ ତାଙ୍କ ସ୍ତ୍ରୀ କହିଲେ କି ରାଜନୀତି କରନ୍ତୁ ନାହିଁ ସେ ଛୋଟ ଯୁବତୀର ଆଖିରୁ ଲୁହ ଦେଖିକି ଆମମାନେ ପଛଘୁଞ୍ଚା କରିଥିଲୁ କିନ୍ତୁ ଆଜି ତାଙ୍କୁ ବି ପ୍ରତିଶ୍ରୁତି ଦେଇକି ଆସିଲୁ ଗୋଟେ ଚାନ୍ସ ଖୋଜୁଥିଲୁ କି କେବେ ଦେଖା ହେବ ସେଇ ପରିବାର ସାଙ୍ଗରେ ଆଜି ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଆସିଲୁ ଯେଉଁ ମୁହୂର୍ତ୍ତରେ ତାଙ୍କୁ କମ୍ଫର୍ଟେବଲ୍ ଲାଗିବ ଯେଉଁ ମୁହୂର୍ତ୍ତରେ ସେ ଭାବିବେ କି ଆମ ପାଖକୁ ଆସିପାରିବେ ସେ କେବେ ବି ଆସିପାରିବେ ଆଉ ଆମେ ତାଙ୍କ ପାଇଁ ଠିଆ ହେବୁ କ୍ରାଇମ୍ବ୍ରାଞ୍ଚ ତଦନ୍ତ ଉପରେ କେମିତି ଆପଣଙ୍କର ବି ନଜର କାରଣ କାହିଁକି ନା ସେ ପରିବାର କହିଲେ ମାତ୍ର ଦୁଇ ଜଣଙ୍କୁ ଧରାଗଲା ଆଉ ଅଛନ୍ତି ଅନ୍ୟ ଅଭିଯୁକ୍ତ ମାନେ କ୍ରାଇମ୍ବ୍ରାଞ୍ଚ ସେ ଦୁଇ ଜଣଙ୍କୁ ଧରିଦେଇ ଚୁପ୍ ବସିଲା ପରି ମନେ ହେଉଛି ଆଜ୍ଞା ଅଭିଯୁକ୍ତ ବିଷୟରେ କ'ଣ କହୁଛନ୍ତି ପ୍ରଥମ ଦିନରେ ଆପଣଙ୍କ ହିଁ ଚ୍ୟାନେଲ ମାଧ୍ୟମରେ ଦେଖିଦିଅନ୍ତୁ ଯେଉଁ ଭିଡ଼ିଓ ଆପଣମାନେ ପ୍ରସାରଣ କରିଥିଲେ କ'ଣ କହୁଥିଲେ କିଏ ହତ୍ୟା କରିଛି ତାଙ୍କ ପରିବାର ଲୋକେ କ'ଣ କହୁଥିଲେ ଆଜ୍ଞା କିଏ ହତ୍ୟା କରିଛି ଆଉ ତାପରେ ଯାହା ଯାହା ବିରୁଦ୍ଧରେ ଏଇ ଅଭିଯୋଗ ଆଣିଥିଲେ କାହିଁ ତା ଉପରେ ଭରସା ଆସିଗଲା ବହୁତ ଚାପରେ ଥିବେ ସେମାନେ ମୁଁ ଜାଣିଛି କିନ୍ତୁ ଆଶା କରୁଛି ଆଗାମୀ ଦିନରେ ଚିତ୍ତ ପଲେଇ ଗୋଟେ ଯୁବକ ବନ୍ଧୁ ତାଙ୍କୁ ନ୍ୟାୟ ମିଳୁ ଜଣେ ସଚେତନ ଯୁବକ ଥିଲେ ଏଇ ଅଞ୍ଚଳର।